ହେଇଟି ମତେ ଆଜି କାହିଁକି ଡର ଲାଗୁଛି। ଡର ଲାଗୁଛି? ମୁଁ ତ ପାଖରେ ଅଛି, ତୁ ଡରୁଛୁ କାହାକୁ? ଚାଲେ ଚାଲେ। ନାଇଁ ଯେ ମୁଁ ଭାବୁଛି ଆମ ଦି ଜଣ ଯାକରୁ କିଏ ଯଦି ଆଗ ଚାଲିଯାଏ ଆଉ ଜଣେ କେମିତି ରହିବ। ସେ କଥା ତୁ କହନି ଲୋ, ତୁ ମୋର ଶେଷ ସାହସ। ଆମର ପୁଅ ବୋହୂ ଝିଅ ନାତି ନାତୁଣୀ ସମସ୍ତେ ଅଛନ୍ତି, ହେଲେ ସମସ୍ତେ ଥାଇକି ଆମର ବି ଆମେ ଆଜି ନଥିଲା ଭଳିଆ। ଆମ ପିଲାମାନେ ଆଜି ବୁଝିପାରୁନାହାନ୍ତି, ଦିନେ ନା ଦିନେ ବୁଝିପାରିବେ ବାପା ମାଆର ମୂଲ୍ୟ କ'ଣ। ସେଇଦିନ ଆମ ପାଇଁ ସାତ ସପନ ହୋଇଯାଇଥିବ। ଏମିତି ଦିନ ଆସିବ, ପୁଅ ବୋହୂ ଭାବିଲା ବେଳକୁ ଆମେ ସଂସାରେ ନଥିବା, ଏ ଦୁନିଆ ଛାଡ଼ି ଆର ପାରିକୁ ପଳେଇଥିବା। ଆମେ କି ଜନ୍ମରେ କି ପାପ କରିଥିଲେ ଯେ ଆମ ପୁଅ ବୋହୂ ଆମକୁ ଭାତ ମୁଠାଟେ ଖାଇବାକୁ ଦଉନାହାନ୍ତି। ଆଲୋ, ଆମେ ବଞ୍ଚିଥିଲା ବେଳେ ଆମ ପୁଅ ବୋହୂ ଆମକୁ ଭାତ ମୁଠାଟେ ସିନା ଖାଇବାକୁ ଦେଲେନି, ହେଲେ ଆମେ ମରିଗଲା ପରେ 9-10 ଦିନ ଗାଁ ଲୋକଙ୍କୁ ତ ଭଲ ମନ୍ଦ କରିକି ଖାଇବାକୁ ଦେଇପାରିବେ। ଖାଲି ସେତିକି ନୁହେଁ, ଆମେ ମରିଗଲା ପରେ ଆମ ଶବ ପାଖରେ ବସିକିରି ଆମ ପୁଅ ବୋହୂ କାନ୍ଦୁଥିବେ, ହେ ବାପା ହେ ମା ଆମକୁ ଛାଡ଼ିକି ତମେ କୁଆଡ଼େ ଗଲ। ଆଲୋ, ଏଇଟା ହେଉଛି ପୁରା କଳି ଯୁଗ, ସଂସାରର ନିୟମ। ତତେ ପୁରା ଭୟ ଲାଗୁଛି? ତୁ ଆଗେ ଆଗେ ଚାଲେ, ମୁଁ ତ ପଛେ ପଛେ ଯାଉଛି। ଚାଲେ ଚାଲେ।